कौन कथा जानी अरे लोक मान तो रहस्य कर अरे तो राजवंश कलंक लगे कलंक ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ସତ୍ୟ ସତ୍ୟ ତ୍ରୟବାରେ ସତ୍ୟ କରି କହୁଅଛ ଚାହିଁବି ମୁହିଁ ସତ୍ୟ ସତ ଦ୍ରୈବାର କରୁଅଛି ମୁହିଁ କୁହନ୍ତି କାଲି ପ୍ରଭା ତୁ ଛାଡ଼ିବି ଚଳିଲେ ରାଧା ମାଧବ ହେ ତ ପାରି କରାଲୋଇ ମଥରାର ଗୋଡ଼କୁ ବସି ଗାଇଥା ଆଲୋ ଟ